ଝିଅ ଘରେ ରହିବ ଦ୍ୱିତୀୟ କ୍ଲାସ ଥିଲା ଭରଣ ପୋଷଣ ଦବ 50,000 ପ୍ରଥମ କ୍ଲାସରେ ଘରେ ରହିବାକୁ ଏଲାଉ କଲେ ଦ୍ୱିତୀୟ କ୍ଲାସରେ 50,000 ଟାକୁ 17,000 ମୁଁ ବୁଝିପାରିବି ଆଉ ଏ ଜିନିଷଟା ଏଥିରେ ସେ ମାନେ ଏଇଟା ଲେଖା ହେଇଥାନ୍ତା ଏଣ୍ଟାଇଟଲ୍ଡ ଆଣ୍ଡ ଡାଇରେକ୍ଟର ସୁମିତ କୁମାର ସାହୁ ଆଉ ଆମ କମିଶନର ଅପୋଜିଟ୍ ମାନସିଂ ସାହୁ ଡାଇରେକ୍ଟର ଟୁ ପ୍ରୋଭାଇଡ୍ ଇଏ ରହିବ ଏଇଟାରେ ଡାଇରେକ୍ସନ୍ ଦେଲା ଦବ ଆପଣ ବୁଝିପାରୁନାହାନ୍ତି ଏଇଟାରେ ରହିବ ଡାଇରେକ୍ସନ୍ କାହାକୁ ଦବ ଆମର ଆଜ୍ଞା ଦୁଇଟା ଥିଲା ଆମର ମୋ କଥା ଶୁଣନ୍ତୁ ଆମର ଦୁଇଟା ଥିଲା ପ୍ରଥମ ଦାବି ରହିଲା ଘରେ ରହିବା ଦ୍ୱିତୀୟ ଆପଣ ବୁଝାନ୍ତୁ ମ୍ୟାଡ଼ାମ୍ ମୁଁ ଯେତିକି ବୁଝାଇବାର ବୁଝେଇବି କିନ୍ତୁ ଏଠି ରହିବା ପାଇଁ ସ୍ପେସିଫିକ୍ ଆମ କିଛି ଡାଇରେକ୍ସନ୍ ନାହିଁ ତଳର ଡାଇରେକ୍ସନ୍ ଶୁଣନ୍ତୁ ତଳର ଡାଇରେକ୍ସନ୍ ପୁରା ପଢ଼ନ୍ତୁ ଘରେ ଡିଷ୍ଟର୍ବାନ୍ସ କରିବନି କାହାକୁ କହିଲେ ଆଜ୍ଞା ଶୁଣନ୍ତୁ କ'ଣ ଶୁଣିବି କ'ଣ ଶୁଣିବି ମୁଁ ବୁଝିପାରୁନି କିନ୍ତୁ ରହିବା ପାଇଁ ଆମକୁ ସ୍ପେସିଫିକ୍ କିଛି ଡାଇରେକ୍ସନ୍ ନାହିଁ ଦେଖନ୍ତୁ ଏଇଟା 498 କେସ୍ ଅଛି ମେଟ୍ରୋ ସର୍ଜରୀ ତମେ କ'ଣ କହିବ ବୋଲେ କୁହ ତମେ ଆର୍ଗ୍ୟୁମେଣ୍ଟ କରନ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଯାହା ମ୍ୟାଡମ୍ ପଚାରୁଛନ୍ତି ମୁଁ ଏଇଟା କୋର୍ଟ ନାହିଁ ହେଲା ଡୋଣ୍ଟ ଡିସ୍କସ୍ ଆପଣ କିଛି ଆର୍ଗ୍ୟୁମେଣ୍ଟ କରନ୍ତୁ ଆଜିର ଯୋଉ ଅର୍ଡର ଅଛି ଆଜ୍ଞା ଅର୍ଡର ରେ କୋଣ ଶୁଣନ୍ତୁ ଏଇଠି ଲେଖା ହେଲା ସ୍ପେସିଫିକ ଏଇଠି କହିଲେ ଆଜ୍ଞା ଏଇଠି ଡାଇରେକ୍ସନ୍ ଦେଲା 17,000 ମାସକୁ ଦେବେ ଯେହେତୁ କୋର୍ଟ ରିଏଲାଇଜ୍ କରିଛନ୍ତି 17,000 ତାକୁ ଦେଲେ ସେ ତାର ମେଣ୍ଟେନାନ୍ସ କରିବେ ରହିବା ଖାଇବା ବୁଝିବେ ଏଇଠି ଯୋଉ ଆପଣ କଥା କହୁଛନ୍ତି ବ୍ରହ୍ମାନଗର ଏଇଟା କୋର୍ଟକୁ ମିସ୍ଲିଡ୍ କରାହେଇଛି ଏଇଟା ଗୋଟେ ମେଟ୍ରୋମେରିଆଲ ହୋମ୍ ବୋଲି କୋର୍ଟର ନଲେଜ୍ ରେ ନାହିଁ ଏଇଟା ଆଜ୍ଞା ମେନ୍ ଆମର କେସ୍ ଭୁଲ ଶୁଣନ୍ତୁ ଏଇଠି କହିଛନ୍ତି ଯେ କାହାକୁ ଡିଷ୍ଟର୍ବାନ୍ସ କରିବେନି କିନ୍ତୁ ରହିବା ପାଇଁ ନା ଆପଣଙ୍କୁ ନା ପୋଲିସ ଅଫିସରକୁ ନା ଆମକୁ ନା ପିଟିସନରକୁ କାହାକୁ ବି ଡାଇରେକ୍ସନ୍ ଦେଇନାହାନ୍ତି ସୋ କାଇଣ୍ଡଲି ରିକ୍ୱେଷ୍ଟ ଆମେ ଆପଣଙ୍କ କୋର୍ଟ ଅର୍ଡରକୁ ଆମେ ଅବମାନନା କରିପାରୁନୁ ଆଉ ତାଙ୍କୁ ଆକ୍ସେପ୍ଟ କରିପାରୁନୁ
ଆଉ 17,000 ଟଙ୍କା ଯୋଉ ଯୋଉ କଥା କହିଛନ୍ତି ସେଇଟା ଆମେ ଡିଷ୍ଟର୍ବାନ୍ସରେ ତାଙ୍କର ଫ୍ୟାମିଲି ମେମ୍ବର ବା ତାଙ୍କ ଡକ୍ଟର ସୁମିତ କୁମାର ତାଙ୍କ ହଜବେଣ୍ଡ ଆଉ ତାଙ୍କର ଯୋଉ ବନ୍ଧୁବାନ୍ଧବ ତାହାକୁ ମଧ୍ୟ ଡାଇରେକ୍ଟଲି ବା ଇଣ୍ଡାଇରେକ୍ଟଲି କିଛି ଡିଷ୍ଟର୍ବାନ୍ସ କରିବେନି କହିଛନ୍ତି ବୁଝନ୍ତୁ ଅର୍ଡର କ'ଣ ଫର୍ ହର୍ ମେଣ୍ଟେନାନ୍ସ ଏଜ୍ ଏ ଲିଗାଲ୍ ୱାଇଫ୍ ଆଜ୍ଞା ଆଉ କିଛି କହିପାରୁନୁ ଯେହେତୁ କୋର୍ଟ ଅର୍ଡ଼ର କରିନାହାନ୍ତି ଆମେ ସେଇଟାକୁ ଆମେ ସୋ ମୋଟ କୋର୍ଟ ଅର୍ଡ଼ରକୁ ଆମେ ଅବଲମ୍ବନ କରିପାରିବୁ ନାହିଁ ନାଇଁ ରିଜାଇଡ଼ ନାହିଁ ମ୍ୟାଡ଼ାମ୍ ଶୁଣନ୍ତୁ ଆପଣ ରିଜାଇଡ଼ ବୋଲି ଏଇ କଥା ଇଆଡ଼େ ଆସନ୍ତୁନି ତାଙ୍କର ହକ୍ ଅଛି ଆମର ଦୁଇ ଭାଇ ଭିତରେ ହକ୍ ଅଛି ଗୋଟେ ଘରର ପ୍ରପର୍ଟି ଅଛି ଆଜ୍ଞା ତାର ମାନେ ମୁଁ ଜବରଦସ୍ତ ଆମ ଭିତରେ ମନମାଳିନ ଅଛି ମୁଁ ହକ୍ ବୋଲି କୋର୍ଟରେ ମୁଁ ମାଗିବି ନାହିଁ ଆଜ୍ଞା ରହିବା ପାଇଁ ଆପଣ ପୁଣି କେମିତି କହୁଛନ୍ତି ମ୍ୟାଡ଼ାମ୍ ରହିବା ପାଇଁ ଆପଣ ମୋ କଥା ଆପଣ କ୍ଲାରିଫିକେସନ୍ ଦେଉଛି ଏଠି ସେ କହୁଛନ୍ତି ରହିବା ପାଇଁ ହକ୍ ଅଛି କିନ୍ତୁ ରହିବା ପାଇଁ ନା ନା ମୋତେ ନା ମୋତେ ନା ଆପଣଙ୍କୁ ନାଇଁ ନାଇଁ ହକ୍ ରହିପାରିବେନି ପରା ଯେହେତୁ ଆଜ୍ଞା ସେ କଥା ସେ କ'ଣ ଡିଷ୍ଟ୍ରିକ୍ଟ ଜଜ୍ ଜଣେ ଏଇଟା କ୍ରିମିନାଲ ପ୍ରୋସିଡିଂ ଅଛି ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଜାଣିଛନ୍ତି ସେ ବି ଆଜ୍ଞା ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡର କରିଛନ୍ତି ସେ ଚାହିଁଥାନ୍ତେ ପିଟିସନକୁ ଡାଇରେକ୍ସନ୍ ଦେଇଥାନ୍ତେ କି ଆପଣଙ୍କୁ କି ପୋଲିସ ଅଫିସରକୁ ଡାଇରେକ୍ସନ୍ ଦେଇଥାନ୍ତେ କି ଆମକୁ ଡାଇରେକ୍ସନ୍ ଦେଇଥାନ୍ତେ ଆମକୁ କିଛି ଡାଇରେକ୍ସନ୍ ନାହିଁ ଆଜ୍ଞା ଏଇଟା ସ୍ପେସିଫିକ୍ ପୁରା ଡାଇରେକ୍ସନ୍ ଦେଲେ 17,000 ଦେବୁ ଫର୍ ହର୍ ମେଣ୍ଟେନାନ୍ସ ଦେଖନ୍ତୁ